ପୁଣି ଡରାଇଲାଣି କରୋନା ସଂକ୍ରମଣ। କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଉ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ତିନି ଜଣଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ଆଠକୁ ବଢ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ସତର୍କ ଘଣ୍ଟି ପାଲଟିଛି। କରୋନାର ନୂଆ ସଭାରିଏଣ୍ଟ JN1କୁ ନେଇ ଏବେ ବଢ଼ିବା ଲାଗିଛି ଭୟ। ଏବେଠୁ ସତର୍କ ନ ହେଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ଗତ ଶନିବାର ରାଜ୍ୟରେ ପ୍ରଥମ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟରେ କୋଭିଡ୍ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାରେ କୋଭିଡ୍ ଟେଷ୍ଟ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ 8 ଆକ୍ଟିଭ୍ କେସ୍ ରହିଛି ସମସ୍ତେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ହସ୍ପିଟାଲରେ କେହି ବି ନାହାନ୍ତି। ତେଣୁ ଆତଙ୍କିତ ହେବା ଭଳି କିଛି ସ୍ଥିତି ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ୍ ଟେଷ୍ଟିଂ ବଢ଼ାଇବା ପାଇଁ ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହୋଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ, କିନ୍ତୁ ଇଏ ସବୁ ଆମକୁ ପୁଣି ତର୍ଜମା ଭିତରେ ରଖିବାକୁ ପଡ଼ିବ। ଆଗକୁ ଆମେ ଦୃଷ୍ଟିରେ ରଖିବୁ, ଆଣ୍ଡ ଯଦି ବଢ଼ିବା ବର୍ତ୍ତମାନ ବଢ଼ିପାରେ ନପାରେ ଆମେ ମନା କରିପାରିବାନି, କିନ୍ତୁ ବଢ଼ିଲେ କୌଣସି ଭୟାବହ ସ୍ଥିତି ହେବ ଇଏ ଆଶଙ୍କା କମ୍। ସେଭଳି ଦେଶରେ ଦ୍ରୁତଗତିରେ ବ୍ୟାପୁଛି ସଂକ୍ରମଣ। ଦେଶରେ 702 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍ କରୋନା। ମହାରାଷ୍ଟ୍ରରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ, କର୍ଣ୍ଣାଟକ, କେରଳ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଦେଶରେ ଆକ୍ଟିଭ୍ ସଂକ୍ରମିତଙ୍କ ମାମଲା ବର୍ତ୍ତମାନ 4097 ପହଞ୍ଚିଛି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।